ପ୍ରିୟ ଛାତ୍ରଛାତ୍ରୀ, ତମେ ବିଭିନ୍ନ ଶ୍ରେଣୀରେ ପାଠ ପଢ଼ୁଛ। ତୁମେ କେବଳ ପୁସ୍ତକଗତ ଜ୍ଞାନ ହିଁ ଆହରଣ କରୁଛ। ତେବେ ପୁସ୍ତକଗତ ଜ୍ଞାନ ବ୍ୟତୀତ କିଛି ସାଧାରଣ ଜ୍ଞାନ ମଧ୍ୟ ଆହରଣ କରିବା ପାଇଁ ପ୍ରୟାସ କର। ଏହା ତୁମକୁ ବିଭିନ୍ନ କାମରେ ସାହାଯ୍ୟ କରିବ। ତୁମେମାନେ ଜାଣିଛ ଯେ ରାମାୟଣ ହେଉଛି ଆମ ହିନ୍ଦୁ ଧର୍ମର ଏକ ପବିତ୍ର ଧର୍ମଗ୍ରନ୍ଥ। ତେବେ ସେ ରାମାୟଣ ବିଷୟରେ କିଛି କଥା ଜାଣିବା। ପ୍ରଥମ କଥା ବା ପ୍ରଥମ ପ୍ରଶ୍ନ ତୁମକୁ ଦିଆଗଲା, ରାମାୟଣ କିଏ ରଚନା କରିଥିଲେ? ଉତ୍ତର ହେଉଛି ବାଲ୍ମୀକି। ରାମାୟଣ କେତେ ଭାଗରେ ବିଭକ୍ତ? ଉତ୍ତର ହେଲା ସାତ ଭାଗରେ ବିଭକ୍ତ। ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ରଘୁବଂଶ। ତାଙ୍କର ରଘୁବଂଶରେ ଜନ୍ମଗ୍ରହଣ କରିଥିଲେ। ରାମଚନ୍ଦ୍ରଙ୍କ ପିତାଙ୍କ ନାମ କ'ଣ ଥିଲା? ତାଙ୍କ ବାପା କିଏ ଥିଲେ? ନା ଦଶରଥ, ଯିଏକି ଅଯୋଧ୍ୟାର ରାଜା ଥିଲେ। ୟେସ୍, ତା ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କର ଗୁରୁ କିଏ ଥିଲେ? ରାମଚନ୍ଦ୍ରଙ୍କ ଗୁରୁ ଥିଲେ ବିଶ୍ୱାମିତ୍ର। ରାମଚନ୍ଦ୍ରଙ୍କୁ କିଏ ଦିବ୍ୟାସ୍ତ୍ର ସବୁ ଦାନ କରିଥିଲେ? ସେ ଉତ୍ତର ହେଉଛି ସେ ତାଙ୍କର ଗୁରୁ ବିଶ୍ୱାମିତ୍ର। ରାମଚନ୍ଦ୍ରଙ୍କର ଧନୁର ନାମ କ'ଣ? ରାମଚନ୍ଦ୍ର ଯେଉଁ ଧନୁ ଧରୁଥିଲେ, ସେ ଧନୁର ନାମ ଥିଲା କୋଦଣ୍ଡ। ରାମଚନ୍ଦ୍ରଙ୍କର କେତୋଟି ପୁତ୍ର ଥିଲେ? ତାଙ୍କର ପୁଅ ଥିଲେ ଦୁଇ ଜଣ। ଦୁଇଟି ପୁତ୍ର ଥିଲେ। କିଏ କିଏ? କୁଶ ଆଉ ଲବ। ବଡ଼ ଥିଲେ କୁଶ, ଲବ ଥିଲା ସାନ। କୁଶ ଓ ଲବ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କୁଶ ଲବ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବାଲ୍ମୀକିଙ୍କ ଆଶ୍ରମରେ। ସେମାନେ ଅଯୋଧ୍ୟାରେ ନୁହେଁ। ସୀତା କେଉଁଠାରେ ବାଲିପିଣ୍ଡ ଦାନ କରି ଦଶରଥଙ୍କର ଶ୍ରାଦ୍ଧ ପୂର୍ଣ୍ଣ କରିଥିଲେ? କେଉଁଠାରେ ସେ ବାଲିପିଣ୍ଡ ଦାନ କରିଥିଲେ? ଯେତେବେଳେ ବନବାସରେ ଥିଲେ, ସେତେବେଳେ ସେ ଫଲ୍ଗୁ ନଦୀରେ। ଉତ୍ତର ହେଉଛି ଫଲ୍ଗୁ ନଦୀରେ ଦାନ କରିଥିଲେ ପିଣ୍ଡ। ସୀତା ହରଣ ସମ୍ବାଦ ପ୍ରଥମେ ରାମଚନ୍ଦ୍ର କାହାଠାରୁ ପାଇଥିଲେ? ପ୍ରଥମେ କାହାଠାରୁ ପାଇଥିଲେ ସେ? ଉତ୍ତର ହେଉଛି ଜଟାୟୁ। ଜଟାୟୁ ପକ୍ଷୀ ପାଖରୁ ପାଇଥିଲେ। କିଏ ରାମଚନ୍ଦ୍ରଙ୍କୁ ଅଇଁଠା କୋଳି ଖାଇବାକୁ ଦେଇଥିଲେ? ଅଇଁଠା କୋଳି ଖାଇବାକୁ ଦେଇଥିଲେ ଶବରୀ। ତାର ଉତ୍ତର ହେଲା ଶବରୀ। ସେ ଚାଖିକିରି ଯେଗୁଡ଼ିକ ମିଠା ମିଠା କୋଳି ବନବାସ ସମୟରେ ରାମଚନ୍ଦ୍ରଙ୍କୁ ଦଉଥିଲେ, ପ୍ରଭୁ ରାମଚନ୍ଦ୍ର ତାହା ଖାଇଥିଲେ। ତା ପରବର୍ତ୍ତୀ ପ୍ରଶ୍ନ, ରାବଣର ଲଙ୍କାଗଡ଼ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଉତ୍ତର ହେଲା ବିଶ୍ୱକର୍ମାଙ୍କ ଦ୍ୱାରା। ତା ପରବର୍ତ୍ତୀ ପ୍ରଶ୍ନ, ରାବଣର ଅନ୍ତିମ ସଂସ୍କାର କିଏ କରିଥିଲେ? ରାବଣ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କର ଅନ୍ତିମ ସଂସ୍କାର କରିଥିଲେ କିଏ? ତାଙ୍କର ଭାଇ ବିଭୀଷଣ। ଉତ୍ତର ହେଲା ବିଭୀଷଣ। ଗାୟତ୍ରୀ ମନ୍ତ୍ର କିଏ ରଚନା କରିଥିଲେ? ଉତ୍ତର ହେଲା ବିଶ୍ୱାମିତ୍ର, ରାମଚନ୍ଦ୍ରଙ୍କର ଗୁରୁ ବିଶ୍ୱାମିତ୍ର। ଅଶ୍ୱମେଧ ଯଜ୍ଞ କରିବାକୁ କେତେ ସମୟ ଲାଗୁଥିଲା? ଅଶ୍ୱମେଧ ଯଜ୍ଞ କରିବାକୁ ଏକ ବର୍ଷ ସମୟ ଲାଗୁଥିଲା। ଉତ୍ତର ହେଲା ଏକ ବର୍ଷ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଆଉ କିଛି ତୁମକୁ ନଲେଜ ଦେବି। ଧନ୍ୟବାଦ।